बर्तमान आमर मामा गुटे मामा मामा गुटे गीत गाइबे। मामा स्टार्ट करो, गीत स्टार्ट करो। तुम परी छोटा पिलाटी गाँ जाई रजाटसी चेहराटी तार डौड़ डाउड़ बुद्धि तार सरिके छाड़ी जाइथिला दिने धरी बाहर रसी पाठ पढ़े बाटे जाऊ जाऊ खसी गला गोड़ मो माई तले गला पड़े गुरुजी देखिले देह तार पानी कादुअरे सर सर तेरा है सती की खातर न करी आसी अच्छी होई से तार पचारी रे गुरु आखि हला आते सरी तते किए कला पिलटी कहला बेगे आसु आसु कादुअरे गोड़ खसी गला ହେଲା ଦଶହରା ଛୋଟି ବଡ଼ ସାଥୀ ପିଲା ଡାକି କଲା ମାର ବାଲି ଗଡ଼ି ମାଟି ପକାଇ ଗାଁ ଦାଣ୍ଡ କଲେ ସମସ୍ତେ ଏହା ଦେଖି ଲକ୍ଷେ ହେଲେ କାବା ଡକା ହେଲେ ଗୋରୁ ଜାଟ ସଭା କହିଲେ ଏଭଳି ଭଲ କାମ କଲେ ଦୁନିଆର ଦିନେ ବଡ଼ ହେବା ବଡ଼ ହେଲା ଦିନେ ସେ ପିଲା ମନ୍ଦ ବାରିଷ୍ଟାର ଭଲ ହେଲେ ଦେଶ ପାଇଁ କାମ କରେ ସେ କାଳ କାଳ ଦେଶ ରଖିଗଲା। वाह बढ़िया अति सुंदर। वर्तमान यही गीत पाई बोऊ कौन कहिए ସେମିତି କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନେ ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ ତେଜବରା ତୋର ବୀରବାଣୀ ନବ ଜାଗରଣ ଦେଲାଣି କହୁନ ବର୍ତ୍ତମାନ ବର୍ତ୍ତମାନ ମାମା ଯାହା ଛାଡ଼ିଥିଲେ ବୋଉ ତାକୁ ଟିକେ କହିଦେଲେ ଯାହା ହଉ ଛୋଟ ପିଲା ତମେ ଯେତିକି କରୁଛ ବହୁତ ଭଲ। ଦାନ୍ତ ଦୁଇଟା ଭାଙ୍ଗି ହେଇଛି ସେଥିପାଇଁ ଆମ ଟିକେ ଫ୍ରେଣ୍ଡସ୍ ମାନେ ତାକୁ ଆଡ଼ଜଷ୍ଟ କରିଦେବେ ଆଉ।